ଚ୍ୟାନେଲ୍ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିଲେ। ତ ମୋ ତରଫରୁ ଅନେକ ଅନେକ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନ ଆପଣମାନଙ୍କ ପୁରା ଖୁସିରେ ଯାଉ। ଆଜି ନାମ ବର୍ଷ ନ୍ୟୁ ଇୟର୍। ତ ଗାଁରେ ନାହିଁ ଗାଁରେ ଥିଲେ ସାଙ୍ଗମାନଙ୍କ ସହିତ ବହୁତ ସାରା ଏନ୍ଜୟ କରିଛି, ମାନେ ପିକନିକ୍ ବଗେରା ବନେଇଛି। ଆଜି ତ ଯାହେଲେ ପିକନିକ୍ କରୁଥିବେ ସାଙ୍ଗମାନେ, ତ ଗାଁରୁ ତ ଗାଇଛି ଟେନସନ୍ ଆସିନାହିଁ, ତ ଭୁଲିଗଲେନି ବୋଧେ, ତ ବାଟ ମୁଁ ତ ଭୁଲି ନାହିଁ। ତ ଆପଣମାନେ ବି କମେଣ୍ଟ କରନ୍ତୁ ଆପଣମାନଙ୍କୁ ସାଙ୍ଗକୁ କ'ଣ ଭୁଲି ଯାଇଛନ୍ତି କି ମନେ ରଖିଛନ୍ତି। ଆଜି ହେଉଛି ନ୍ୟୁ ଇୟର୍, ନୂଆ ବର୍ଷ। ତ ଆଜି ମୁଁ ତ ଗାଇବି କାମ ଜାଗାରେ ଅଛି, କାମ କରୁଛି, ଗାଁରେ ତ ଯାଇନି। ତ ଆପଣମାନଙ୍କୁ ସକାଳୁ ଉଠିଆଇ ମୁଁ ଗାଁକୁ ଗଲେ ଗାଁର ଭିଡ଼ିଓ ଆପଣଙ୍କୁ ଦେଖିବି। ତ ଖୁସି ହେବ, ଛୋଟ ବଡ଼କୁ ଯାହେଲେ ଖୁସି ଆର୍ କରିବା ବେକାର ମୋର ଅଛି। ତ ଆଜି ଆମର କିଛି ସେୟାର ସବସ୍କ୍ରାଇବ୍ କରି ସାଙ୍ଗମାନେ ଲାଇକ୍ କମେଣ୍ଟ କରିଦିଅ। ମୋତେ ସପୋର୍ଟ କର ସାଙ୍ଗମାନେ। ତ ଏମିତି ଆହୁରି ଆଜି ଏବେ ଗାଇଛି କେବେ କେହି ଜଣେ ଶନିବାର ନାହିଁ, କାହିଁକି ନା ତ ମୁଁ ତ ଗାଁରେ ନାହିଁ, ବିଜୟବାଡ଼ରେ ଅଛି, କାମ ଜାଗାରେ ଅଛି। ମାନେ କି ନିଷ୍ପତ୍ତି ତ ଜାଣିନି ଗାଁକୁ କେବେ ଯିବି, ତ ସାଙ୍ଗମାନଙ୍କ ସହିତ ଦେଖା ଗାଁରେ ଥିଲେ ଗାଇଛି କେତେ ମଜା ମସ୍ତି, କେତେ ପିକନିକ୍, କେତେ ସାଙ୍ଗସାଥିମାନଙ୍କ ସହିତ କେତେ କିସ ଏନ୍ଜୟ କରିଛି। ବାଟ ଅଫସୋସ ଗାଁରେ ନାହିଁ। ତ ନେକ୍ସଟ ଟାଇମ୍ ଯଦି ଆମେ ନେକ୍ସଟ ବର୍ଷ ଯଦି ଯିବି ତ କିଛି ବହି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ଗାଇକି କଥା କହିବେ କି ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ସହଯୋଗ କରନ୍ତୁ। ମୁଁ ଏକା ଅଛି। ତ ଆଜି ମାନେ ଖୁସି ବୋଧେ ଆମର କମ୍ପାନୀ ଛୁଟି ଗାଇଛି, ଆମର କମ୍ପାନୀ ଛୁଟି ଖୁସି ମାନେ ଆଜି ଯେହେତୁ ନୂଆ ଇୟର୍ ତ ନୂଆ ବର୍ଷ ଅଛି ବୋଲି ଆମ କମ୍ପାନୀ ଛୁଟି ଦେଇଛି। ମାନେ ଆମ କମ୍ପାନୀ ମୋବାଇଲ ନେଲା ନାହିଁ, ତ ଆପଣମାନଙ୍କୁ ତା ଭିଡ଼ିଓ ଆପଣଙ୍କୁ ଦେଖାଇନି। ଭିଡ଼ିଓ ଆପଣଙ୍କୁ ଆଜି ମାନେ କି କେତେ ବାଟ ଅଫସୋସ ଗାଁରେ ନାହିଁ। ହେଲେ ବି ଏଠି ଆଜି ଯେହେତୁ ନୂଆ ବର୍ଷ ନ୍ୟୁ ଇୟର୍, ତ ମାନେ ଅଳ୍ପ ତ ପାଟିବନି, ମାନେ ଅଳ୍ପ କରିବା। ତ ଆଜି ଆମର ଖାଇବା ହେଇଛି, ଯେହେତୁ ଆଜି ନ୍ୟୁ ଇୟର୍ ନୂଆ ବର୍ଷ, ଆପଣମାନଙ୍କର ଗୀତ ହେଇଥିବ ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ।